ସାଙ୍ଗମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଯାଉଛି ସଉଦା କିଛି ଆଣିବା ପାଇଁ। ଘରେ ନାହିଁ ଅଟା ଫଟା। ତ ଦେଖନ୍ତୁ ଆମ ଏରିଆ ଏବଂ ଦେଖନ୍ତୁ, ଏଇ ପାଖରେ ରେଲୱେ ଲାଇନ୍ ବି ଯାଇଛି। ହଁ, ରେଲୱେ ଲାଇନ୍ ପାର ହେଇକି ମୋତେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଅନ୍ୟ ଆଡ଼େ ବି ଦୋକାନ ଅଛି, କିନ୍ତୁ ଏଇଟା ଟିକେ ପାଖ ହୁଏ। ରେଲୱେ ଲାଇନ୍ ପାର ହେଇକି ଯିବାଟା ତେଣୁ ସୁବିଧା ହୁଏ। ତେଣୁ ମୁଁ ଏଇ ପାଖରୁ ବର୍ତ୍ତମାନ ନେଇ ଆସୁଛି। ପରେ ବଜାର ଗଲେ ଆଣିବା। ଏବେ ଟିକେ ଛୋଟ ମୋଟ ଜିନିଷ ଏଇଠୁ ନେଇ ଆସିବା ଆଉ। ଚାଲନ୍ତୁ, ଦେଖନ୍ତୁ ଆମ ପାଖରେ କେମିତି ଦୋକାନ ଅଛି, ସେଠୁ ଆଣିବା ସାମାନ। ଏଇଟା ସେ ରେଲୱେ ଲାଇନ୍ ସାଇଡ଼ର ଏରିଆ। ବର୍ତ୍ତମାନ ମୁଁ ଯାଉଛି। ଏପଟେ ବର୍ଷା ହେଇକି, ଆଜି କାଲି ରାତିରେ ବର୍ଷା ହେଇଥିଲା। ବର୍ଷା ହେଇକି ପୁରା ଏରିଆ ପୁରା ଓଦା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୋକାନରେ ପ୍ରାୟ ପହଞ୍ଚିଗଲି। ଏ ପାଖ ଦୋକାନ। ପାଖ ଦୋକାନରୁ କିଛି ଛୋଟ ମୋଟ ସାମାନ କିଛିଟା ଆଣିବା। ଏଇଟା ଦେଖନ୍ତୁ ଦୋକାନ। ଦୋକାନ ଭିତରେ ସାମାନ, ଅଟା ଅଟା ନେବା, 3 ପିଆଜ କିଲୋ। ଏମିତି କିଛି ନେବା, ନେଇକି ଯିବା ଆଉ। ଭଲ ଅଛି ନା? ହଉ, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।